ଦୁର୍ଗମରେ ଅବହେଳିତ ଆଦିବାସୀ ସ୍ୱାଧୀନତାର 75 ବର୍ଷ ପରେ ବି ଅପହଞ୍ଚ ମୌଳିକ ସୁବିଧା ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 36 ଆଦିବାସୀ ପରିବାର। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ କିଭଳି ମୁଣ୍ଡରେ ଗରା ଧରି ନଦୀ ପାର ହେଉଛନ୍ତି ମହିଳା ପିଇବା ପାଣି ମୁନ୍ଦେ ପାଇଁ କିଭଳି ସଂଘର୍ଷ କରୁଛନ୍ତି ଲୋକେ ତାହା ଏହି ଦୃଶ୍ୟ ବୟାନ କରୁଛି। ଆମେ କହୁଛୁ ମୟୂରଭଞ୍ଜ ମୋରଡ଼ା ବ୍ଲକ ଘୋଡ଼ମୁହା ପଞ୍ଚାୟତର ତିରିଲଢ଼ି ସାହିର କଥା। ପାଣି ପାଇଁ ଏଠି ନୀତି ଲାଗେ ସଂଘର୍ଷ, ଖରାଦିନ ହେଲେ ଚୁଆ ପାଣି ମେଣ୍ଟାଏ ଶୋଷ। ସେପଟେ ରାସ୍ତାଘାଟ କଥା ନ କହିବା ଭଲ, ଧୂଳି ଧୂସର ରାସ୍ତାରେ ଯାଆସ କରନ୍ତି ଗ୍ରାମବାସୀ, ଖାଲଖମା ଭର୍ତ୍ତି ରାସ୍ତାରେ ସ୍କୁଲ ଯାଆନ୍ତି ପିଲା। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଫଳରେ ରୋଗୀଙ୍କୁ ମଧ୍ୟ ଖଟିଆରେ ବୋହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ, ସେଭଳି ବିଜୁଳି ସମସ୍ୟା ଦୂର ପାଇଁ ସରକାରଙ୍କ ତରଫରୁ ସୋଲାର ଲାଇଟ୍ ପ୍ରଦାନ କରାଯାଇଛି ସତ, ହେଲେ ତାହା ମଧ୍ୟ ଜଳୁନାହିଁ। ଦାରିଦ୍ରତା ଯେମିତି ଏମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଅସୁବିଧା ତ ଏଇଟା ଚାଲିଛି ଆର, ଆମର ତ ସବୁଦିନ ଖରା ବର୍ଷା ଏରକମ ପାଣି ନେଇ ଥାଏ। କେହି ଶୁଣୁଛ ନାଇଁ ତୁମର କଥା? ନା ପରା, କେତେଥର କୁହା ହେଇଗଲାନି ଆଉ ଜଣାଇଲି, କୁହା ହେଲା ଆଉ କିଛି ନାହିଁ। ଇଲେକ୍ସନ ସେ ସରପଞ୍ଚ ମାନେ ନେଇ ତ କହିଦେଇଥିଲି, ଆର କିଛି ଇଏ ନାହିଁ, ପୋଲିସ ବାହାର ବି କିଛି ହେଲାନି ଆର କିଛି ନାହିଁ। ଯେତେବେଳେ ଭୋଟ ପାଇଲେ କିଛି ନାହିଁ, ଆଉ କହିବାର ବେଳେ ତ ହଁ ଦିଅ ଦିଅ ଆମକୁ ଦିଅ, ସବୁ ଠିକ କରିଦେବ, କ'ଣ କରିବ, ଆଉ ଟ୍ୟୁବୱେଲ ବି ନାହିଁ, ରାସ୍ତା ବି ଉଡ଼ବ, ସବୁ ଆମେ ତ ଏରକମ ଅସୁବିଧା, ଯେତେ ବନିଆ ଯେତେ ଖରା ଆମେ ଏରକମ, ଆମେ ତ କିଛି ନାହିଁ, ଆମେ ତ ଟାଙ୍କି ବି ନାଇଁନି ଆର କୂଆ ବି ନାଇଁନି, କିଛି ନାଇଁନି, ବହୁତ ଅସୁବିଧା ହଉଛି। ହଁ ଆମେ ତ ଏରକମ ବୁଢ଼ୀ ଲୋକ ବି ଆର ଝିଅ ଲୋକ ବି ଏରକମ ଆମେ, ହଁ ଛୁଆ ମା ବି ଆସିଛି ଦେଖ ନା କେତେ ହରିଆ। ପଞ୍ଚାୟତ ତରଫରୁ ଆମକୁ ସୋଲାର ମିଳିଛି, ଯେଉଁଟାକି ହାତୀ ଯିବା ଆସିବା ବାଟ, କିନ୍ତୁ ଏଇ ବାଟରେ ଏହାର ମରାମତି କିଛି ଦିନ ମାସେ କି ଦୁଇ ମାସ ଚାଲିଥିଲା, ତାପରେ ଟୋଟାଲ ଜଳୁନାହିଁ। ପାଣି ସମସ୍ୟା ତ ଆମର ଦୀର୍ଘ ବର୍ଷ କାଳରୁ, ଯେଉଁଟାକି ନଦୀ ପାଣି ଆମେ ୟୁଜ୍ କରୁଛୁ, ନଦୀର ବାଲିକୁ ଇଏ କରି ସେଇ ପାଣିରେ ଆମେ ଖିଆ କରୁଛୁ। ସରକାରଙ୍କୁ ଏତକ ନିବେଦନ କରିବି ଯେ ଯଦି ଏଇ ସମସ୍ୟା ପ୍ରତି ଆମର ଗୁରୁତ୍ୱ ନ ଦିଅନ୍ତି, ଆମେ ଆଗାମୀ MP MLA ଭୋଟ ବର୍ଜନ କରିବୁ। ଆବାସ ପାଇଁ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। 2015 ଗାଁର ବୃଦ୍ଧ ସିଦ୍ଧେଶ୍ୱର ବାସ୍କେଙ୍କୁ ଇନ୍ଦିରା ଆବାସ ମିଳିଥିଲା, ହେଲେ କିଡ୍ନୀ ରୋଗରେ ଆକ୍ରାନ୍ତ ଥିବାରୁ ଘର ସମ୍ପୂର୍ଣ୍ଣ କରିପାରିଲେନି ସିଦ୍ଧେଶ୍ୱର। ପରେ ବ୍ଲକରୁ ନୋଟିସ୍ ଆସିବାରୁ ଅନେକ କଷ୍ଟରେ ଘର ସମ୍ପୂର୍ଣ୍ଣ କଲେ, ହେଲେ 7 ପରେ ମଧ୍ୟ ସରକାରୀ ବାବୁମାନେ ବିଲ୍ ଦେଇନାହାନ୍ତି, ଫଳରେ ସର୍ବହରା ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘରଟାକୁ ସେମିତି କମ୍ପ୍ଲିଟ୍ କଲି, କମ୍ପ୍ଲିଟ୍ କଲା ବେଳକୁ ଆଉ ଥରେ ଫଟୋ କଲେ ତେବେ ବି ପଇସା ଲାଗିଲାନି, ତ ମୋର ପଇସାଟା କିଆଡ଼େ ଗଲା, ନା ସରକାର ଘୁରେଇ ନେଲେ ନା ଆଉ କିଏ ଖାଇଦେଲେ, ସେଟା ତ ମୁଁ ସରପଞ୍ଚକୁ ବହୁବାର କହିଥିଲି, ହେଲେ ପଇସା ମୁଁ ପାଇନି। ତ ତିଆରି କଲି, ପଇସା ପତ୍ର ସବୁ ଇଆଡ଼ୁ ସିଆଡ଼ୁ ଗୋରୁ ଗାଈ କି ଦୁନିଆ କଥା ଛେଳି ଯାହା ଥିଲେ ସବୁ ବିକି ବିକା କରିକି ବର୍ତ୍ତମାନ ଯାହା ଭୁକରେ ଶୁଶ୍ରେ ଅଭାବ ସ୍ୱଭାବରେ ରହୁଛି, ଆଉ କି କରିବି। ଦୁର୍ଗମରେ ଦୁର୍ବିସହ ହୋଇପଡ଼ୁଛି ଜୀବନ, ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 36 ଆଦିବାସୀ ପରିବାର, କ'ଣ ହେବ ଏମାନଙ୍କ ଭାଗ୍ୟ ତାହା ଏବେ ବଡ଼ ପ୍ରଶ୍ନ। ଏମାନଙ୍କର ସମସ୍ୟା ହେଉଛି, ବହୁ ସମସ୍ୟା ଲାଗି ରହିଛି, ସେଇ ମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ବିଶୁଦ୍ଧ ଜଳ ପାଇଁ ଏମାନେ ନଦୀ ପାର ହୋଇ ଯାଇ ସେପଟ ବାଲିକୁ ତାଡ଼ିକି ବାଲିଚୁଆରୁ ପାଣି ପିଉଛନ୍ତି। ଏଇ ବାବଦରେ ଏମାନେ ସ୍ଥାନୀୟ ସରପଞ୍ଚ, PS ମେମ୍ବର, ବିଧାୟକ ସମସ୍ତଙ୍କୁ କହିଛନ୍ତି, କିନ୍ତୁ କେହି ଏମାନଙ୍କର ସମସ୍ୟାକୁ ଦୂର କରିନାହାନ୍ତି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀ ବା ସ୍ଥାନୀୟ ସରପଞ୍ଚ ଏମାନଙ୍କ ଦୁଃଖ ଶୁଣୁଛନ୍ତି। ମରୁଡ଼ା ନିର୍ବାଚନ ମଣ୍ଡଳୀ ଠେଙ୍ଗାତାଣ୍ଡି ଗ୍ରାମରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।